ନମସ୍କାର, ରେଡିଓ ଓଡ଼ିଶାର ସକାଳର ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ସମ୍ପୂର୍ଣ୍ଣ ଖବର ଶୁଣିବା ପୂର୍ବରୁ ଆସନ୍ତୁ ପ୍ରଥମେ ଶୁଣିନେବା ଆଜିର ମୁଖ୍ୟ ଖବର। ବିମୁଦ୍ରାକରଣକୁ ପୂରିଲା 50 ଦିନ, ଅଚଳ ନୋଟ୍ ଜମା କରିବାର ଆଜି ଶେଷ ଦିନ। ରିଷି ମହାନ୍ତି ହତ୍ୟା ପ୍ରସଙ୍ଗ, ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିବ କଂଗ୍ରେସ। କମିଶନରେଟ୍ ପୋଲିସର ଏନକାଉଣ୍ଟର, କୁଖ୍ୟାତ ଅପରାଧୀ ଶୁକ ଆହତ। ଭିଜିଲାନ୍ସ ଜାଲରେ ଇଞ୍ଜିନିୟରିଂ ସ୍କୁଲର କିରାଣୀ, ବାସଭବନ ସମେତ 8ଟି ସ୍ଥାନରେ ଚଢ଼ଉ। ପୁଣି ମାତିଲେ ମାଓବାଦୀ, ଘରୁ ଡାକି ନେଇ ସମିତି ସଭ୍ୟଙ୍କୁ ନିସ୍ତୁକ ମାଡ଼ ଅଭିଯୋଗ। ରାଜ୍ୟରେ ଶୀତର ଲହରୀ ଜାରି, ନୂଆବର୍ଷରୁ ଉତ୍ତର ଓଡ଼ିଶାରେ ବର୍ଷାର ସମ୍ଭାବନା। ଏଥର ସମ୍ପୂର୍ଣ୍ଣ ଖବର। ଗତ ନଭେମ୍ବର 8 ତାରିଖରେ ପ୍ରଧାନମନ୍ତ୍ରୀ ଘୋଷଣା କରିଥିବା ବିମୁଦ୍ରାକରଣକୁ ଆଜି 50 ଦିନ ପୂରିଛି। ପୁରୁଣା 500 ଏବଂ 1000 ଟଙ୍କିଆ ନୋଟ୍ ବ୍ୟାଙ୍କରେ ଜମା କରିବାର ଆଜି ଶେଷ ଦିନ ରହିଛି। ଶନିବାରଠାରୁ କୌଣସି ବ୍ୟାଙ୍କରେ ପୁରୁଣା ନୋଟ୍ ଚଳିବ ନାହିଁ। ତେବେ ଜମାକାରୀମାନେ 31 ମାର୍ଚ୍ଚ ସୁଦ୍ଧା ଅଚଳ ନୋଟ୍ ରିଜର୍ଭ ବ୍ୟାଙ୍କରେ ଜମା କରିପାରିବେ ବୋଲି ସୂଚନା ଦିଆଯାଇଛି। ମାତ୍ର ଏହି ଜମା ପାଇଁ ଜମାକାରୀଙ୍କୁ ସନ୍ତୋଷଜନକ କାରଣ ଦର୍ଶାଇବାକୁ ପଡ଼ିବ। ଏହାପରେ ପୁରୁଣା ନୋଟ୍ ରଖିଥିବା ଲୋକଙ୍କୁ ଜୋରିମାନା ଦେବାକୁ ପଡ଼ିବ ବୋଲି ଅଧ୍ୟାଦେଶକୁ କ୍ୟାବିନେଟ୍ ମଞ୍ଜୁରୀ କରିଛି। 31 ମାର୍ଚ୍ଚ ପରେ 10ଟିରୁ ଉର୍ଦ୍ଧ୍ୱ ନୋଟ୍ ରଖିଥିଲେ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ନୋଟ୍ ଜମା ବେଳେ ଭୁଲ ତଥ୍ୟ ଦେଲେ ଜମାକାରୀଙ୍କୁ 5,000 ଟଙ୍କା ଅର୍ଥରାଶିରେ ଦଣ୍ଡିତ କରାଯିବ। ଡାକ ମାଧ୍ୟମରେ ମଧ୍ୟ ପୁରୁଣା ଟଙ୍କା ଜମା କରିହେବ। ପୁରୁଣା ଟଙ୍କା ଏବଂ ସ୍ପଷ୍ଟୀକରଣ ଡାକ ମାଧ୍ୟମରେ ରିଜର୍ଭ ବ୍ୟାଙ୍କକୁ ପଠାଇପାରିବେ ବୋଲି ସୂଚନା ମିଳିଛି। ଇଞ୍ଜିନିୟରିଂ ଛାତ୍ର ରିଷି ମୃତ୍ୟୁ ଓ ବିବାଦୀୟ ଭିଡ଼ିଓ ପ୍ରସଙ୍ଗରେ ଆଜି କଂଗ୍ରେସ ସ୍ମାରକପତ୍ର ପ୍ରଦାନ କରିବ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ବ୍ଲକ ବିଡିଓଙ୍କୁ ସ୍ମାରକପତ୍ର ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରଖିଛି କଂଗ୍ରେସ। ମେୟରଙ୍କ ଇସ୍ତଫା ଓ ବିବାଦୀୟ ଭିଡ଼ିଓର CBI ତଦନ୍ତ ଦାବି କରି ଏହି ସ୍ମାରକପତ୍ର ପ୍ରଦାନ କରାଯିବ। ସୂଚନା ମୁତାବକ ଆଜି କଂଗ୍ରେସ ରାଜ୍ୟର ସମସ୍ତ ବ୍ଲକରେ ଧାରଣା ଦେବାର କାର୍ଯ୍ୟକ୍ରମ ରଖିଥିଲା। ମାତ୍ର ପଞ୍ଚାୟତ ନିର୍ବାଚନ ପାଇଁ ଆଚରଣବିଧି ଲାଗୁ ହୋଇଯାଇଥିବାରୁ ଏହି ବିକ୍ଷୋଭକୁ କଂଗ୍ରେସ ବାତିଲ କରିଛି। ରାଜଧାନୀ ଭୁବନେଶ୍ୱରରେ କମିଶନରେଟ୍ ପୋଲିସ ଏନକାଉଣ୍ଟର କରିଛି। ଏହି ଏନକାଉଣ୍ଟରରେ ଛିନ୍ତାଇ ଗ୍ୟାଙ୍ଗର କୁଖ୍ୟାତ ଅପରାଧୀ ସୁକଦେବ ବେହେରା ଓରଫ ଶୁକ ଆହତ ହୋଇଛି। ଆଜି ସକାଳେ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଧଉଳି ଛକରେ ଶୁକର ପିଛା କରିଥିଲା। ଶୁକର 2 ସହଯୋଗୀ ଫେରାର ହୋଇଯାଇଥିବା ବେଳେ ଶୁକର ଡାହାଣ ଗୋଡ଼ରେ ଗୁଳି ବାଜିଥିବା ସୂଚନା ମିଳିଛି। ଗୁରୁତର ଅବସ୍ଥାରେ ତାକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ତାକୁ କଟକ SCBକୁ ସ୍ଥାନାନ୍ତର କରାଯାଇଛି। ଶୁକଠାରୁ ଗୋଟିଏ ପିସ୍ତଲ ସହ 2 ରାଉଣ୍ଡ ଗୁଳି ଜବତ ହୋଇଥିବା DCP ସତ୍ୟବ୍ରତ ଭୋଇ ସୂଚନା ଦେଇଛନ୍ତି। ଅପରାଧୀ ଶୁକ ନାଁରେ ବିଭିନ୍ନ ଥାନାରେ ଏକାଧିକ ଡକାୟତ ଓ ଲୁଟ୍ର ମାମଲା ରହିଥିବା DCP ସୂଚନା ଦେଇଛନ୍ତି। ଗଞ୍ଜାମର ଉମାଚରଣ ପଟ୍ଟନାୟକ ଇଞ୍ଜିନିୟରିଂ ସ୍କୁଲର କିରାଣୀଙ୍କ ବାସଭବନରେ ଭିଜିଲାନ୍ସ ଚଢ଼ଉ କରିଛି। କଲେଜ କିରାଣୀ ଧୀରେନ ସାହୁ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଭିଜିଲାନ୍ସ ଚଢ଼ଉ କରିଛି। ମିଳିଥିବା ସୂଚନା ମୁତାବକ ଧୀରେନ ସାହୁଙ୍କର ବ୍ରହ୍ମପୁର ବାସଭବନ ସମେତ 8ଟି ସ୍ଥାନରେ ଭିଜିଲାନ୍ସ ଏକକାଳୀନ ରେଡ୍ କରିଥିବା ଜଣାପଡ଼ିଛି। ବ୍ରହ୍ମପୁରରେ ଥିବା ତାଙ୍କର ୟାମା ଗାଡ଼ି ଶୋରୁମ୍ରେ ମଧ୍ୟ ଭିଜିଲାନ୍ସ ଯାଞ୍ଚ ଜାରି ରଖିଛି। ବିଚ୍ଛିନ୍ନାଞ୍ଚଳରେ ମାଓବାଦୀଙ୍କ ଉପଦ୍ରବ ଧୀରେ ଧୀରେ ବଢ଼ିବାରେ ଲାଗିଛି। ମାଓବାଦୀମାନେ ମାଲକାନଗିରିରେ ଜଣେ ସମିତି ସଭ୍ୟଙ୍କୁ ଘରୁ ଡାକି ନେଇ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସମିତି ସଭ୍ୟ ଜଣକ ନାକାମାମୁଡ଼ି ଗ୍ରାମ ପଞ୍ଚାୟତର ମାଧବ ସିସା। ମାଧବ ମାଓବାଦୀଙ୍କ ମାଡ଼ରେ ଗୁରୁତର ହେବା ପରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମାଓବାଦୀମାନେ ଘଟଣାସ୍ଥଳରେ ଏକ ପୋଷ୍ଟର ଛାଡ଼ିଯାଇଥିବା ସୂଚନା ରହିଛି। ମିଳିଥିବା ସୂଚନା ଅନୁସାରେ ମାଓବାଦୀମାନେ ଗତକାଲି ରାତିରେ ନୀଳାପାଣି ଗାଁକୁ ଆସି ମାଧବଙ୍କୁ ଘରୁ ଡାକି ନେଇ ନିସ୍ତୁକ ମାଡ଼ ମାରିବା ପରେ ଗାଁ ଦାଣ୍ଡରେ ଛାଡ଼ି ପଳାଇ ଯାଇଥିଲେ। ଆଜି ସକାଳୁ ମାଧବଙ୍କୁ ମୁର୍ମୁଷ ଅବସ୍ଥାରେ ରାସ୍ତାକଡ଼ରୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ରାଜ୍ୟସାରା ଶୀତର ଲହରୀ ଜାରି ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଥଣ୍ଡା ପବନ ବହୁଥିବାରୁ କନ୍ଧମାଳରେ ଏହାର ପ୍ରଭାବ ଅଧିକ ଅନୁଭୂତ ହେଉଥିବା ଦେଖିବାକୁ ମିଳିଛି। ଆଜି ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 5.6 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଦାରିଙ୍ଗବାଡ଼ିରେ ତାପମାତ୍ରା 7 ଡିଗ୍ରୀ ରହିଥିବା ଜଣାପଡ଼ିଛି। ସେହିପରି ରାଜ୍ୟର 8ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳକୁ ରହିଥିବା ସୂଚନା ମିଳିଛି। ଶୀତ ସହ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳୁଛି। ନୂଆବର୍ଷରୁ ଉତ୍ତର ଓଡ଼ିଶାରେ ସାମାନ୍ୟ ବର୍ଷା ହେବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଭାଗରୁ ସୂଚନା ମିଳିଛି। ଖବର ଶେଷ ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ବିମୁଦ୍ରାକରଣକୁ ପୂରିଲା 50 ଦିନ, ଅଚଳ ନୋଟ୍ ଜମା କରିବାର ଆଜି ଶେଷ ଦିନ।
ଋଷି ମହାନ୍ତି ହତ୍ୟା ପ୍ରସଙ୍ଗ, ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିବ କଂଗ୍ରେସ, କମିଶନରେଟ୍ ପୋଲିସର ଏନକାଉଣ୍ଟର, କୁଖ୍ୟାତ ଅପରାଧୀ ଶୁକ ଆହତ, ଭିଜିଲାନ୍ସ ଜାଲରେ ଇଞ୍ଜିନିୟରିଂ ସ୍କୁଲର କିରାଣୀ, ବାସଭବନ ସମେତ 8 ସ୍ଥାନରେ ଚଢ଼ାଉ, ପୁଣି ମାତିଲେ ମାଓବାଦୀ, ଘରୁ ଡାକି ନେଇ ସମିତି ସଭ୍ୟଙ୍କୁ ନିସ୍ତୁକ ମାଡ଼ ଅଭିଯୋଗ, ରାଜ୍ୟରେ ଶୀତର ଲହରୀ ଜାରି, ନୂଆବର୍ଷରୁ ଉତ୍ତର ଓଡ଼ିଶାରେ ବର୍ଷାର ସମ୍ଭାବନା। ଶେଷ ହେଲା ସକାଳ ଖବର। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.radioodisha.com। ନମସ୍କାର।